ରୁଦ୍ରାଂଶ ତରଫରୁ ଆଜି ସମସ୍ତଙ୍କୁ ନମସ୍କାର, ରାମ ରାମ। ରୁଦ୍ରାଂଶର ପାପା ଅଫିସ୍ ଗଲା ପରେ ତାକୁ ଏମିତି କିଛି ଖେଳଣା ଧରେଇକି ବସେଇ ଦିଏ। ବେଶୀ ସମୟ ନହେଲେ ବି କିଛି ସମୟ ସେ ସେଥିରେ ଟିକେ ବିଜି ରହିଯାଏ ଆଉ ମୁଁ ମୋ କାମ କିଛି କରିନିଏ। କିନ୍ତୁ ମୋ OCD ଲେବଲ୍ ଏବେ ଧୀରେ ଧୀରେ ଏତେ ବଢ଼ି ଚାଲିଛି ଯେ ଯେ ଯାଏ ସବୁ ଜିନିଷକୁ ସାଇଜ୍ କରି ରଖି ନଥିବି, ସେ ଯାଏ ମୋ ମନରେ ଶାନ୍ତି ନଥାଏ, ମୋ ମନ ସେଇଠି ଥାଏ। ଛାଡ଼ନ୍ତୁ ସେ କଥା। ଅନେକ ଜଣ ମୋତେ ଗୋଟେ କୋଶ୍ଚିନ୍ ପଚାରିଲେଣି କି ରୁଦ୍ରାଂଶର ଚୁଟି ପଡ଼ିଛି ନା ନାହିଁ ବୋଲି। ତ ନା, ରୁଦ୍ରାଂଶର ଚୁଟି ଏଯାଏ ପଡ଼ିନି। ଆକ୍ଚୁଆଲି ଘରେ ଗୋଟେ ନିୟମ ଅଛି କି ଛୁଆଙ୍କର ଚୁଟି ଗୋଟେ ବର୍ଷ ଭିତରେ ପଡ଼ିବ, ନହେଲେ ଏକାଥରେ ଯାଇ 3 ବର୍ଷରେ, କିନ୍ତୁ ଫଗୁଣ ମାସ ମାନେ ହୋଲି ଟାଇମରେ। ରୁଦ୍ରାଂଶର ଫାଷ୍ଟ ଇୟରରେ ହୋଲି ବେଳକୁ ତାକୁ 7 ମାସ ହେଇଥିଲା। ସେ ପାଇଁ ସେତେବେଳେ ଛୁଆଙ୍କ ସ୍କାଲ୍ପ ବହୁତ ଡେଲିକେଟ୍ ଥାଏ, ତ ଆମେ କରେଇ ନଥିଲୁ। ସେଇ ପାଇଁ ତାର ମୁଣ୍ଡନ ନେକ୍ସଟ ଇୟର ହବ, ମାନେ ନେକ୍ସଟ ହୋଲି ପାଖାପାଖି। ଶୋଇକି ଉଠି ଯାଇଥିଲା ସିଏ, ତାକୁ ଟିକେ ନେଇ ଆସିଥିଲି ତଳକୁ ଖେଳିବା ପାଇଁ। ତାକୁ ଶୀଘ୍ର ନେଇ ଆସିଲି ବୋଲି ଏଇଠି ସେ କେମିତି ରାଗିକି ହଉଛି ଦେଖନ୍ତୁ, ରାଗି ଯାଇଛି ସେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଟାଟା।